ଆପଣଙ୍କ ପରିଚୟଟା ଟିକେ ଦେ। ବନମାଳୀ ବେହେରା, ଗାଁ ଗ୍ରାମ ହେଉଛି ପୁରୁଣା ସଂସଲପୁର। ମୁଁ ଶିକ୍ଷକତା କରୁଥିଲି କେଉଁ ସ୍କୁଲରେ ଥିଲେ? ସତ୍ୟବାଦୀ ହାଇସ୍କୁଲ ମନୋବିଦ୍ୟାଳୟରେ ମୁଁ ଶିକ୍ଷକ ଥିଲି। ସେଇଠାରେ ମଧ୍ୟ ଛାତ୍ର ଦିନେ ଥିଲେ। ତେଣୁ ଅନ୍ତତଃ ତା'ର ଛାପ ମୋ ଉପରେ ସବୁବେଳେ ପଡ଼ିଛି। ସବୁ ପିଲା ଯେତେ ପାଠ ପଢ଼ୁଥିଲୁ ସେ ଛାପ ତାଙ୍କ ଉପରେ ନିଶ୍ଚିତ ଭାବରେ ଥିବ। ସେ ସେବା ଗୋଟେ ମନୋବୃତ୍ତି ରହିବା ଦରକାର, ଯେଉଁଟାକି ପିଲାମାନଙ୍କୁ ସେଇଟା ଅଧିକା ଶିକ୍ଷା ଦିଆଯାଉଥିଲା। ପାଠ ସମସ୍ତେ ପଢ଼ନ୍ତି, ତା ଦେହରେ ସେବା ଏବଂ ସ୍ୱାବଲମ୍ବୀ ହେବା ଏଇଟା ଗୋଟେ ତାଙ୍କର ସ୍ୱତନ୍ତ୍ରତା ଥିଲା। ସତ୍ୟବାଦୀ ମନୋବିଦ୍ୟାଳୟରେ ଗୋପବନ୍ଧୁ ଦେଖିନଥିଲେ ମଧ୍ୟ ନୀଳକଣ୍ଠଙ୍କୁ ଦେଖିଛି, ଗୋଦାବରୀଙ୍କୁ ଦେଖିଛି, ଯେଉଁମାନେ ପାଠ ପଢ଼େଇଲା ବେଳେ ସେତେବେଳେ ରାଜନୀତି କରି ଏ ଦେଶର କାମରେ ବ୍ୟସ୍ତ ଥିଲେ। ସେ ସମୟ ତ ଚାଲିଗଲାଣି, କିନ୍ତୁ ସେଇ ଅବସ୍ଥାଟା ବହୁତ ଦିନ ରହିଥିଲା। ସରକାରୀ ହେଇଗଲା ପରେ ସରକାରୀ କାର୍ଯ୍ୟକ୍ରମରେ ରହିଗଲା ଯେତେବେଳେ ସରକାରଙ୍କ ଅନୁଯାୟୀ କାମ କରାଯାଉଛି, ଆଉ ସେ ବନବିଦ୍ୟାଳୟର ଢାଞ୍ଚା ଆଉ ନାହିଁ କି ସେ ବନବିଦ୍ୟାଳୟ ବି ଭାଙ୍ଗିଗଲାଣି। ସେ ଗଛ ସବୁ ମରିଗଲେଣି। ଆଉ ନୂଆକରି ଏବେ ସରକାର କ'ଣ ଗଛପତ୍ର ଲଗାଉଛନ୍ତି, କିନ୍ତୁ ସେ ଇଏ କମି ଆସିଲାଣି। କିନ୍ତୁ ତା'ର ମର୍ଯ୍ୟାଦା ରହିଛି। ଏବେ ମଧ୍ୟ ତାଙ୍କର ଯେଉଁ ଡ୍ୟୁକ୍ ଏଡ଼ୱାର୍ଡ଼ ଗେଟ୍ ସେମାନଙ୍କର ଯେଉଁ ରହିଥିଲା ସବୁ ଟିପ୍ପଣୀ ସ୍କୁଲ ଦେଖିକି ଯେଉଁ ପ୍ରକାର ସେ ଚିନ୍ତାଧାରାକୁ ତାଙ୍କ ମନରେ ପ୍ରବେଶ କରିଥିଲା, ତେଣୁ ପୁନେରେ ସେ କରିଥିଲେ ଏବଂ ଅନ୍ୟ ଦେଶରେ ସେ ଚାହୁଁଥିଲେ ଯେ ପୃଥିବୀରେ ଭାରତରେ କେବଳ ଯାହା ହେଇଛି ସେ ଗୋଟେ ଅଦ୍ୱିତୀୟ ବ୍ୟବସ୍ଥା, ଯେଉଁଥିରେ କି ମଣିଷ ପ୍ରକୃତରେ ଗଢ଼ାନ୍ତି। କାରଣ ମଣିଷ ଜୀବନରେ ଯେଉଁ ଗୁଡ଼ାକ ବିପଦ ଆସେ ଏବଂ ସେବା କରିବାରେ କି ତାତ୍ପର୍ଯ୍ୟ ଅଛି, ସେତେବେଳେ କି ବଢ଼ି ମରୁଡ଼ି ହେଇକି ଲୋକ ଗୁଡ଼ାକ ଜୀବନ ହାରୁଥିଲେ, ସେତେବେଳେ ସେମାନଙ୍କର ଅବଦାନ ମାନବ ସମାଜ ପ୍ରତି ଏବଂ ଲୋକମାନଙ୍କ ପ୍ରତି ଯେଉଁ ପ୍ରକାର ସହାନୁଭୂତି ଥିଲା, ଆଜି ସମୟରେ ଏ 2000 ବର୍ଷ ପରେ ଆସ୍ତେ ଆସ୍ତେ ସେଇଟା କମିଯାଉଛି। କେବଳ ଭୋଟ ରାଜନୀତିରେ ଏ ସମସ୍ତ ଧ୍ୱଂସ ପାଇଯାଉଛନ୍ତି। ଯିଏ ଆସନକୁ ଆସେ ଏବଂ ଅହମିକା ଯେଉଁ ରହିବ ତାଙ୍କର, ସେଥିପାଇଁ ଭୋଟ ବର୍ତ୍ତମାନ ମାଗୁଛନ୍ତି ନାନା ପ୍ରକାରେ। କିନ୍ତୁ ସେ ପ୍ରକାର ଚିନ୍ତାଧାରାଟା ଆଗେ ନଥିଲା। ଆଗେ ଥିଲା ସେବା କରି ତାପରେ ଲୋକଙ୍କ ପାଖକୁ ଯାଅ। ଏବେ ଲୋକଙ୍କ ପାଖକୁ ଯାଉଛନ୍ତି ଯେଉଁମାନେ କ'ଣ କରୁଛନ୍ତି, ଯେଉଁ ଗୋଟେ ଠିଆ ହେଉଛନ୍ତି ଗୋଟେ କରିବା ପାଇଁ ଆମେ ସାହାଯ୍ୟ କରିବୁ, ସହାନୁଭୂତି କରିବୁ, ରାଜନୀତି କରୁଛନ୍ତି। ରାଜନୀତିଟା ବର୍ତ୍ତମାନ ହେଇଯାଇଛି ଗୋଟେ ସେବାମୂଳକ ନୁହଁ, ବର୍ତ୍ତମାନ ହେଇଗଲା ଗୋଟେ ଅହମିକାପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଗୋଟେ ପ୍ରତିଶ୍ରୁତି ତ କହିଲେ ଚଳେ। ଏଇଟା ସମାଜ ଉପରେ ସମାଜ ପ୍ରତି ଶିକ୍ଷକର ଗୁରୁତ୍ୱ କ'ଣ? ନିଶ୍ଚିତ ଭାବରେ ଶିକ୍ଷକ ହିଁ ମଣିଷକୁ ଗଢ଼େ। ଯଦି ଜଣେ ଇଂରେଜ କହିଥିଲେ, ଯଦି ନେସନକୁ ଗଢ଼ିବା ପାଇଁ ଥାଏ ତାହେଲେ ଶିକ୍ଷକ। ତେଣୁ ଶିକ୍ଷକରେ ଯାହା ହେଇଥିବ, ଗୋଟେ ମାଟି ପିଣ୍ଡ ଦେଇଦେଲେ ଜଣକୁ, ତାକୁ ଗଢ଼ିକିରି ମୂର୍ତ୍ତି କରିଦେଇପାରିବ। ସେ ଗୋଟିଏ ପଥର ଖଣ୍ଡେ ଦେଇଦେଲେ ସେଇଟାକୁ ଗଢ଼ିକିରି ଗୋଟିଏ ମୂର୍ତ୍ତି କରିପାରିବ। ତେଣୁ ମାଟି, ପଥର, କାଠ ଏ ସମସ୍ତଙ୍କୁ ଯିଏ କରେ ସେ ଜଣେ ଶିକ୍ଷକ। କାରଣ ସେ ଗଢ଼ିକିରି ମଣିଷକୁ ସୃଷ୍ଟି କରିଦିଏ, ଦେବତା ସବୁ ସୃଷ୍ଟି କରାଏ। ଯେଉଁ ଦେବତାଙ୍କୁ ଆମେ ପୂଜା କରୁ ସେ ଜଣେ ଶିଳ୍ପୀ ଦ୍ୱାରା ହେଇଥିଲା। ତେଣୁ ଶିକ୍ଷକ ଜଣେ ଶିଳ୍ପୀ। ସେ କେବଳ ଆଉ ସରକାରଙ୍କ ଚିନ୍ତାଧାରାକୁ କେବଳ ପ୍ରତିଫଳିତ କରିବା ପାଇଁ ନୁହନ୍ତି, ସେ ଗୋଟେ ଶିଳ୍ପୀ। ମଣିଷଟେ ଗଢ଼ିବା ପାଇଁ କାଦୁଅ ପଙ୍କଟିଏ ଦେଇକିରି ବାପା ମା' ପଠାଇ ଦିଅନ୍ତି, ସେଇଟାକୁ ମୂର୍ତ୍ତିରେ ପରିଣତ କରେ କିଏ? ସେ ଶିକ୍ଷକ। ତେଣୁ ଶିକ୍ଷକଟା ଗୋଟେ ଶିଳ୍ପୀ କହିଲେ ଅତ୍ୟୁକ୍ତି ହେବନି।
ଧନ୍ୟବାଦ।